କ'ଣ ଭଲ ପାଇବା ସତରେ ଥାଏ? ଏ ପ୍ରଶ୍ନ ସବୁବେଳେ ମନରେ ଆସେ। ଏକୁଟିଆରେ ରହି ତୁମ ହୃଦୟ ବି ପଚାରେ ନା, କ'ଣ ସିଏ ସବୁବେଳେ ପାଇଁ ତୁମ ସାଥିରେ ରହିବ? ହଁ, ଲାଇଫ୍ ପାର୍ଟନର ସତରେ ଥାନ୍ତି ଆଉ ତୁମ ଆସପାସରେ ଥାନ୍ତି, କିନ୍ତୁ ତୁମେ ତାଙ୍କୁ ଚିହ୍ନିପାରୁନ। ତାଙ୍କ ଭାଲ୍ୟୁକୁ ଆପଣ ଜାଣିପାରୁନ। ସମସ୍ତେ ଭାବୁଛନ୍ତି କି କେବଳ ଲଭର ହିଁ ଲାଇଫ୍ ପାର୍ଟନର ବନନ୍ତି, ବେଷ୍ଟ ଫ୍ରେଣ୍ଡ ବି ଭଲ ଲାଇଫ୍ ପାର୍ଟନର ବନନ୍ତି, ଏହା ବେଶୀ ଲୋକ ଜାଣିପାରନ୍ତିନି। କି ଗୋଟିଏ ମଣିଷ ଯିଏ ତୁମ କଥାକୁ ବୁଝେ, ସେ ସବୁବେଳେ ତୁମ ସାଥିରେ ଥାଏ। ଯେବେ ସବୁ ଦୁନିଆବାଲା ତୁମଠୁ ମୁହଁ ମୋଡ଼ି ଦେଉଛନ୍ତି, ତ ସେ ଗୋଟିଏ ତୁମ ସାଥିରେ ଥାଏ। ନିଜ ଖୁସିକୁ ପଛରେ ରଖି ତୁମ ଖୁସି ପାଇଁ ଭାବେ, ଏହି ତ ଲାଇଫ୍ ପାର୍ଟନର ଥାନ୍ତି। ବାସ୍ ଏତିକି ହିଁ କହିବା ଚାହୁଁଛି। ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର ନଥାନ୍ତି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ବି ହୋଇପାରେ।